केन्द्रापड़ा बीजेपी रे तेजिला कंदल निमंत्रित सभ्य पदर विजय महापात्र बहिष्कार कले जिला सभापति श्रृंखलागत कार्यानुष्ठान राज्य शाखा को सुपारिश बड़े विजय जवाब दलरु बाहर करने को चली चक्रांत खोलिला वीरेन्द्र बाबा ओडिशा केलेंकारी दिल्ली आश्रम रे एबे बी नजरबंदी भुवनेश्वर झियो जगन्नाथ नगर आश्रम रे पुलिस रो चढ़ाओ महंगा पड़ा नियम भांगा अग्नि निरापत्ता व्यवस्था ढेंकानाल नयगढ़ जगत सिंहपुर 26 हॉस्पिटल को नोटिस तीन मास भितर पक्ष रखा निर्देश नवरंगपुर बढ़ुची मका चाषी मुंड बिंधा क्विंटाल पिछा 500 टंका क्षति सहुचंती चाषी आंदोलन कोल्हाइबा को विरोधी चेतावनी एवं प्रतिष्ठा दिवस रे बीजेडी देखाइबो पराकाष्ठा 26 तारीख पूरी सभारे विकास नारा देवे नवीन निर्वाचनी प्रस्तुति नहीं कर्मी को देवे गुरु मंत्र ये होची न्यूज 18 नेटवर्क आपण देखुछंदे न्यूज 18 ओडिया नमस्कार आपण देखुछंदे अमर ओडिसा मु जागृति महांति दर्शक बंधु बुलेटिन आरंभ करबा वर्तमान रो बड़ खबर रेवेन्शा रे चारि छात्रों को निलंबन ने उत्तेजना निज विभाग रो छात्रों को गाली गुलज एवं कमेंट मारिबा अभियोग रे आईटीएम विभाग रो चारि जण छात्रों को निलंबन करा जाय छि प्रतिवाद रे कुलपति को कार्यालय घेराव करिछंती आईटीएम विभाग रो छात्र छात्री वर्तमान बड़ खबर आसुची रेवेन्शा रे उत्तेजना संपर्कित खबर किछि दिन पूर्वरु मध्य गंडगोल खबर सामना को आसतला किंतु एथरो जहां जणा पड़िछि चारि जण छात्रों को जेहेतु निलंबन करा जाय छि सेथिपाई प्रतिवाद करा जाउछि घटना या जे गाली गुलज एवं कमेंट मारिथवा अभियोग आसतला चारि जण छात्र किछि छात्रिं को एवं जहां को नै आईटीएम विभाग रो चारि जण छात्रों को निलंबन करा जायथवा जणा पड़िछि ताकु नै उत्तेजना वर्तमान प्रकाश पाइछि प्रतिवाद करा जायछि कुलपति को कार्यालय घेराव करिछंति आईटीएम विभाग रो छात्र छात्री ए संपर्कित अपडेट पाई वर्तमान फोन लाइन रे अछन हम प्रतिनिधि नभेश महांति नभेश उत्तेजना परिस्थिति सृष्टि हेतवार अपडेट आसुतला केमचा देखुचन स्थिति कोन पूरा घटना देखो परिस्थिति वर्तमान निहायत उत्तेजनापूर्ण अछि एवं पुलिस मध्यम पहुंच हेलाणी कुलपति कार्यालय को घेराव कर रखिछन्ते आईटीएम विभाग छात्र तांकर कहिया मुताबक कुलपति बिना कोनोसी ठोस प्रमाण दे सेमान को ऊपर एते बड़ दृढ़ कार्यानुषान ग्रहण करिछन्ते एवं जे पर्यंत निलंबन आदेश प्रत्याहार न होइछि से पर्यंत कुलपति कार्यालय बाहर को जीवा को दिजा ना स्पष्ट चेतावनी छात्र छात्री मैंने विशेष छात्र मैंने डिपार्टमेंट छाड़ी से बर्तमान हॉस्टल छाड़ी कुलपति कार्यालय सम्मुख में बसिंट घटना कथा जागृति कह तेज दुई मास ते आईटीएम विभाग छात्री को जहां अभोग आसी चारिज छात्र जो चारिज छात्र निलंबन निलंबित होती से चारिज छात्र अश्लील व्यवहार करते कमेंट काले मारे दुर्व्यवहार प्रदर्शन करते गालीगोज करते अभोग गोटे तदंत इंटरनल कमिटी तक जो सेक्सुअल हरासमेंट कमिटी अच्छी रेवेन्शा विश्वविद्यालय ता करूला से कमिटी आज अपराह रिपोर्ट देवापर कुलपति कार्यानुषान ग्रहण कर चारिज छात्रों विरुद्ध कार्यानुषान ग्रहण कर पूर्वर भी अनेक थर गाली गुलज कमेंट मारा घटना अभियोग सामना को आसी एमतिया आखि दृश्य घटना के देखा मिली ना कौन कहते वर्तमान कुलपति कि जो मैंने रिपोर्ट प्रस्तुत कर प्रतिक्रिया हस्तगत हो देखो तो जहां आम रजिस्ट्रार जी अच्छा सहित कथा होता कह मुताबक दुई मास ते घटना घटी तार तदंत चली जेहेतु गोटे संवेदनशील घटना और निज विभाग छात्री को अशलीन मंतव्य और गालीगलोज करवा कमेंट मारिया भाई गोटे घटना आसी बेस समय आम नेलु दुई मास लगला तदंत करने को शेष में आम एक कार्यानुषान ग्रहण करपक्ष छात्र मैंने भिन्न कथा कहते जेहेतु से कह कथा अच्छी कुलपति डिसेंबर 31 तारीख में अवसर ने पूर्व आक्षेप कर आक्रोशमूलक भावे से कार्यानुषान ग्रहण करता छात्र मान पक्ष कहुची तेज निहते परिस्थिति वर्तमान शांत रही भी जेहतु भिड़ रही पुलिस पहुंचला तेणु कुलपति वर्तमान कहीपर एक प्रकार नजरबंदी अवस्था कार्यालय अच्छा
ଜାଗୃତି। ତେବେ ତଦନ୍ତକୁ ଦୁଇ ମାସ ସମୟ ଲାଗିଲା, ତାପରେ ଆଜି ପଦକ୍ଷେପ ନିଆଗଲା, ଅପରପକ୍ଷରେ ପ୍ରତିବାଦ କରାଯାଉଛି। ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ନଭେଶ। ଏଥିଲେ ପ୍ରତିନିଧି ନଭେଶ ମହାନ୍ତି ଅପଡେଟ୍ ଦେଉଥିଲେ। ରେଭେନ୍ସା ୟୁନିଭର୍ସିଟିରେ ଯେଭଳି ଭାବରେ ଆଜି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି, ତାକୁ ନେଇ ଚାରିଜଣ ଛାତ୍ରଙ୍କୁ ନିଲମ୍ବନ କରାଗଲା ଏବଂ ପରବର୍ତ୍ତୀ ସମୟରେ ପ୍ରତିବାଦ କରାଯାଇଛି। କୁଳପତିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଛି ଆଇଟିଏମ୍ ବିଭାଗର ଛାତ୍ରଛାତ୍ରୀଙ୍କ ପକ୍ଷରୁ। ଦେଖିବା ପରବର୍ତ୍ତୀ ଖବର। ବିଜେପି ନେତା ବିଜୟ ମହାପାତ୍ରଙ୍କ ପାଇଁ ବଢ଼ିଲା କେନ୍ଦ୍ରାପଡ଼ା ଆଡ଼ୁଆ। ଗରଦପୁର ମିଶ୍ରଣ ପର୍ବରେ ଗଣ୍ଡଗୋଳକୁ ନେଇ ବିଜୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ। ଜିଲ୍ଲା ବିଜେପିରେ ନିମନ୍ତ୍ରିତ ସଦସ୍ୟ ପଦରୁ ବିଜୟଙ୍କୁ କରାଯାଇଛି ବହିଷ୍କାର। ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଶାଖାକୁ ସୁପାରିଶ କରିଛନ୍ତି ଜିଲ୍ଲା ସଭାପତି। ସେପଟେ ବିଜୟ କହିଛନ୍ତି, ତାଙ୍କୁ ଦଳରୁ ବାହାର କରିବାକୁ କିଛି ଗୋଷ୍ଠୀ ଏଭଳି ଚକ୍ରାନ୍ତ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ବିଜେପିରେ ଗୋଷ୍ଠୀ କନ୍ଦଳ ତୀବ୍ର। ମୁହାଁମୁହିଁ ସ୍ଥିତିରେ ଜିଲ୍ଲା ବିଜେପି ସଭାପତି ଦୁର୍ଯ୍ୟୋଧନ ସାହୁ ଓ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଗୋଷ୍ଠୀ। ଗରଦପୁର ମିଶ୍ରଣ ପର୍ବ ଗଣ୍ଡଗୋଳକୁ ନେଇ ବିଜୟ ଓ ତାଙ୍କ ସମର୍ଥକଙ୍କୁ ଜିଲ୍ଲା ବିଜେପିର ନିମନ୍ତ୍ରିତ ସଦସ୍ୟ ପଦରୁ ବହିଷ୍କାର କରିଛନ୍ତି ଦୁର୍ଯ୍ୟୋଧନ। ଏଥିସହ ବିଜୟଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟ ଶାଖାକୁ ସୁପାରିଶ ବି କରିଛନ୍ତି। ସେପଟେ ଦଳର ଉପସଭାପତି କହିଛନ୍ତି, ପୂର୍ବରୁ ଅନେକ ଘଟଣାରେ ବିବାଦୀୟ ମନ୍ତବ୍ୟ ଦେଇ ଦଳକୁ ଅଡୁଆରେ ପକାଇଛନ୍ତି ବିଜୟ। କେନ୍ଦ୍ରାପଡ଼ା ଘଟଣାରେ ମଧ୍ୟ କରିଛନ୍ତି ଆତ୍ମଘାତୀ କାର୍ଯ୍ୟ, ସଭାପତି ଏହାର ବିଚାର କରିବେ। ବିଜୟ ମହାପାତ୍ର ଆମର ଯେଉଁ ଥିଲେ ରାଜ୍ୟ ଜିଲ୍ଲା ଏକ୍ଜିକ୍ୟୁଟିଭରେ ନିମନ୍ତ୍ରିତ ସଦସ୍ୟ ଥିଲେ, ଆମେ ସହମତି କରେ ସର୍ବସମ୍ମତିକ୍ରମେ ଆୟୋଜିତକୁ ଆମେ ବହିଷ୍କାର କଲୁ। ନିମନ୍ତ୍ରିତ ସଦସ୍ୟ ଯେଉଁ ଜିଲ୍ଲାରେ ଥିଲେ ଆମେ ତାକୁ ଜିଲ୍ଲା ସଭାପତି ହିସାବରେ ମୁଁ ତାଙ୍କୁ ବହିଷ୍କାର କଲି। କିଛି ଲୋକଙ୍କର ହାତ ନଖ ଗୋଡ଼ ନଖ କାଟି ଦେଇକି ଶହୀଦ ହେବାର ମାନସିକତା ଥାଏ। ଜିଲ୍ଲାର ସଭାପତି ତାଙ୍କ ଟିମ୍ ସିଏ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ସେ ରାଜ୍ୟ ସଭାପତିଙ୍କ ପାଖକୁ ପଠାଇଛନ୍ତି, ତ ରାଜ୍ୟ ସଭାପତି ସେ ବିଷୟରେ ବିଚାର କରିବେ। ବିଜୟଙ୍କୁ ରାଜ୍ୟସ୍ତରୀୟ ନେତା ବି ଦେଇନାହାନ୍ତି ସମର୍ଥନ, ହେଲେ ବିଜୟ ଦେଇଛନ୍ତି କଡ଼ା ଜବାବ। କହିଛନ୍ତି, ତାଙ୍କୁ ଦଳରୁ କାଢ଼ିବା ପାଇଁ କିଛି ଗୋଷ୍ଠୀ ଚକ୍ରାନ୍ତ କରୁଛନ୍ତି, ଯଦି ତାଙ୍କ ବିନା ଦଳ ଶକ୍ତିଶାଳୀ ହୁଏ ତେବେ ସେ ତାକୁ ସ୍ୱାଗତ କରିବେ। ପ୍ରଥମ କଥା ହେଉଛି କ'ଣ ଜିଲ୍ଲା ସଭାପତି ବିବୃତ୍ତି ଦେଇଛନ୍ତି ମୁଁ ଜାଣିନି, ଏପର୍ଯ୍ୟନ୍ତ ମୁଁ ଦେଖିନି ବି। ଯଦି ବି ଏଭଳି ଏକ ନିଷ୍ପତ୍ତି ନେଇଥାନ୍ତି ମୁଁ ତାଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି, କାରଣ କିଛି ଦିନ ହେଲାଣି ମୁଁ ଲକ୍ଷ୍ୟ କରୁଥିଲି ଯେ ଦଳର ଏକମାତ୍ର କାମ ହେଉଛି ବିଜୟ ମହାପାତ୍ର ବିରୁଦ୍ଧରେ ଲଢ଼ିବା, ଲୋକଙ୍କ ପାଇଁ ଲଢ଼ିବା, ଲୋକଙ୍କ ଇସ୍ୟୁ ନେଇକି ଲଢ଼ିବା ବା ସରକାରଙ୍କ ବିରୁଦ୍ଧରେ ଲଢ଼ିବା, ଏହା ଆଉ ଏଜେଣ୍ଡା ନାହିଁ। ଭୁବନେଶ୍ୱରରୁ ଥବେର ସାମଲ, ନ୍ୟୁଜ୍ 18 ଓଡ଼ିଆ। ଦିଲ୍ଲୀରେ ପାପି ବାବାର କାରନାମାର ପର୍ଦ୍ଦାଫାସ ହେବା ପରେ ସାମ୍ନାକୁ ଆସିଛି ବାବା ବୀରେନ୍ଦ୍ର ଦୀକ୍ଷିତ୍ର ଓଡ଼ିଶା ଲିଙ୍କ। ଭୁବନେଶ୍ୱରରେ ତିନି ମହଲା କୋଠାରେ ଚାଲିଛି ବାବାର ଆଶ୍ରମ, ଯାହା ଉପରେ ପୋଲିସ କରିଛି ଚଢ଼ାଉ। ସେପଟେ ଭୁବନେଶ୍ୱର ଜଣେ ଯୁବତୀଙ୍କ ନିଖୋଜ ନେଇ ବାବାଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଅଭିଯୋଗ। ପାପି ବାବାର ଓଡ଼ିଶା ଲିଙ୍କ, ଭୁବନେଶ୍ୱରରେ ବି ବାବା ବୀରେନ୍ଦ୍ର ଆଶ୍ରମ। ବାବା ବିରୋଧରେ ଆସିଲା ଓଡ଼ିଶାର ଯୁବତୀଙ୍କୁ ଗାଏବ କରିଥିବା ଅଭିଯୋଗ। ଦିଲ୍ଲୀରେ ପର୍ଦ୍ଦାଫାସ ହୋଇଛି ଏ ଭଣ୍ଡ ବାବାର କାରନାମା। ବାବା ବୀରେନ୍ଦ୍ରର ପାପ ଦୁନିଆରୁ ଉଦ୍ଧାର ହୋଇଛନ୍ତି 41 ଜଣ ଯୁବତୀ, ଅନେକ ଝିଅ ବାବା ବିରୋଧରେ ଆଣିଛନ୍ତି ବଳାତ୍କାର ଅଭିଯୋଗ। ଦିଲ୍ଲୀରେ ବାବା ବୀରେନ୍ଦ୍ର ଦେବ ଦୀକ୍ଷିତ୍ର ଆଶ୍ରମରେ ଚଢ଼ାଉ ପରେ ବାବାର ଓଡ଼ିଶା ଲିଙ୍କର ଖୋଳତାଡ଼ ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱର ଲକ୍ଷ୍ମୀସାଗର ଜଗନ୍ନାଥ ନଗରର ପ୍ଲଟ ନମ୍ବର 26, ତିନି ମହଲା ଘର। ଏହି ଘରେ ଚାଲୁଛି ବାବା ବୀରେନ୍ଦ୍ରର ଭୁବନେଶ୍ୱର ଆଶ୍ରମ। ଜଣାପଡ଼ିଛି ଏ ଘର ମାଲିକ ବାବା ବୀରେନ୍ଦ୍ରର ଅନୁଗାମୀ। ଘର ଉପରେ ଚଢ଼ାଉ କରିବାକୁ ଯାଇଥିଲା କମିଶନରେଟ୍ ପୋଲିସ। ଆଶ୍ରମରେ ଥିଲେ 5ରୁ ଅଧିକ ଅନ୍ତେବାସୀ।
ତେବେ ମହିଳା ପୋଲିସ ନଥିବାରୁ ଘର ଭିତରକୁ ପୋଲିସକୁ ଛାଡ଼ି ନଥିଲେ ଘର ମାଲିକାଣି। କିଏ କହିଲେ ଆପଣଙ୍କୁ ସେ କୃଷ୍ଣ ବୋଲି କହିଛି? ମୁଁ ଜାଣିନି, ଆମେ ଏଠି ସେ କୃଷ୍ଣ କହିବାର ମୁଁ ଜାଣିନି। ଆମେ କେବଳ ତାଙ୍କର କ୍ଲାସ ସେଇ ଯୋଉ ବ୍ରହ୍ମା ମୁଖରୁ ଯୋଉ ମୁରଲି ବାହାରିଛି ସେଇ ମୁରଲିକୁ ଆମେ ଶୁଣୁଛୁ, ଆଉ ସେ ଚିନ୍ତନ ହଁ ଆଉ କିଛି ନାହିଁ। ଏଠି କେହି କେହି ମାନେ କନ୍ୟା ମାନେ ମାତା ମାନେ ରୁହନ୍ତି ବିଶେଷ କରି, ଆଉ ଭାଇମାନେ ଏଠି ରୁହନ୍ତି ନାହିଁ। ସେ ବି ଆସନ୍ତି କ୍ଲାସ କରନ୍ତି ପଳେଇ ଯାଆନ୍ତି, ସେଇଠି ରୁହନ୍ତି ମୁରଲି ପଢ଼ନ୍ତି ଆଉ କିଛି ନାହିଁ। ଦିଲ୍ଲୀର ଏକ କୃତ୍ରିମ ବାବର କାରନାମା ସାମ୍ନାକୁ ଆସିବା ପରେ ଭୁବନେଶ୍ୱରର ଜଣେ ବ୍ୟକ୍ତି ବି ଆଣିଛନ୍ତି ସଙ୍ଗୀନ ଅଭିଯୋଗ। କହିଛନ୍ତି 11 ବର୍ଷ ତଳେ ବାବା ବୀରେନ୍ଦ୍ର ଆଶ୍ରମକୁ ଯାଇଥିବା ତାଙ୍କ ଝିଆରୀର ପତ୍ତା ମିଳୁନାହିଁ। ବିକ୍ରମ ଦେବ ଦିଶିତ ନାମକ ଜଣେ ଭଣ୍ଡ ବାବା ଯେଉଁଭଳି ଭାବରେ ନାବାଳିକା ଝିଅମାନଙ୍କ ସହିତ ରାତିରେ ଯୌନ ନିର୍ଯାତନା ଦିଅନ୍ତି, ସେ ସମ୍ପର୍କ ଶୁଣିଲା ପରେ ସେ ଆଶ୍ରମକୁ ମୋର ଜଣେ ନିଜ ନିକଟ ସମ୍ପର୍କରେ ମୋ ଭାଣିଜୀ ସେ ମଧ୍ୟ ଯାଇ ସେଠି ରହିଛି। ତେଣୁକରି ବର୍ତ୍ତମାନ ଆମେ ଚାହୁଁଛୁ, ପ୍ରଶାସନ ନିକଟରେ ଦାବି କରୁଛୁ ଏବଂ ପ୍ରଶାସନକୁ ଅନୁରୋଧ କରୁଛୁ ଯେ ତୁରନ୍ତ ମୋ ଭାଣିଜୀ ଭଳିଆ ଅନ୍ୟମାନେ ଯେଉଁ ନାବାଳିକା ଝିଅମାନେ ଅଛନ୍ତି ସେମାନଙ୍କୁ ଉଦ୍ଧାର କରିବା ପାଇଁ ଯଦି ବ୍ୟବସ୍ଥା କରାଯିବ ତାହେଲେ ନିଶ୍ଚିତ ରୂପେ ଯେଉଁମାନେ ସବୁ ରହିଯାଇଛନ୍ତି ତା ଭିତରେ ନିର୍ଯାତନା ଭୋଗ କରୁଛନ୍ତି ସେମାନେ ସେଥିରୁ ମୁକ୍ତି ପାଇପାରିବେ। ବାବା ବୀରେନ୍ଦ୍ରର କାରନାମାର ତଦନ୍ତ କରିବ ସିବିଆଇ। ଓଡ଼ିଶାରେ ବି ତଦନ୍ତ ହେଲେ ସାମ୍ନାକୁ ଆସିବ ଏ ଆଶ୍ରମ ପଛର ରହସ୍ୟ। ଭୁବନେଶ୍ୱର ମନୋଜ ଜେନା, ନ୍ୟୁଜ 18 ଓଡ଼ିଆ। ବ୍ରେକ୍ ପରେ ସ୍ୱାଗତ। ଅଗ୍ନି ନିରାପତ୍ତା ବ୍ୟବସ୍ଥା ନଥିବାରୁ 3 ଜିଲ୍ଲାର 24 ହସ୍ପିଟାଲକୁ ନୋଟିସ୍ ଜାରି କଲା ଅଗ୍ନିଶମ ବିଭାଗ। ଆଜି ଏକକାଳୀନ ଢେଙ୍କାନାଳ, ନୟାଗଡ଼ ଏବଂ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ରେଡ୍ କରିଥିଲା ଅଗ୍ନିଶମ ବିଭାଗ। ଏହି ରେଡ୍ ପରେ ହସ୍ପିଟାଲ ଏବଂ କ୍ଲିନିକରେ ନିରାପତ୍ତା ନେଇ ଉଠିଛି ପ୍ରଶ୍ନ। ବିଳମ୍ବରେ ହେଲେ ବି ରାଜ୍ୟ ସରକାରଙ୍କର ଚେତା ପଶିଛି। ପ୍ରଥମ ଥର ପାଇଁ ରାଜ୍ୟର ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ କ୍ଲିନିକରେ ରେଡ୍ କରିଛି ଅଗ୍ନିଶମ ବିଭାଗ। ଏ ଦୃଶ୍ୟ ହେଉଛି ନୟାଗଡ଼ରେ ଥିବା 2 ଘରୋଇ ହସ୍ପିଟାଲର। ହସ୍ପିଟାଲ ଭିତରେ ପଶି ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ। ସେହିପରି ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଘରୋଇ ହସ୍ପିଟାଲ ଏବଂ ନର୍ସିଂହୋମରେ ଯାଞ୍ଚ ହୋଇଛି। ଯାଞ୍ଚ ବେଳେ 5 ଦିଗକୁ ଗୁରୁତ୍ୱ ଦିଆଯାଉଛି। ନମ୍ବର 1, ହସ୍ପିଟାଲରେ ନିଆଁ ଲାଗିଲେ କିଭଳି ନିଆଁକୁ ଆୟତ୍ତ କରାଯାଇପାରିବ। ନମ୍ବର 2, କିଭଳି ରୋଗୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ। ନମ୍ବର 3, ହସ୍ପିଟାଲରେ ଅଗ୍ନି ନିର୍ବାପକ ଯନ୍ତ୍ର, ରାଇଜର, ହାଇଡ୍ରାଣ୍ଟ, ସ୍ପ୍ରିଙ୍କ୍ଲର, ଫାୟାର ଡିଟେକ୍ସନ ସିଷ୍ଟମ ରହିଛି କି ନାହିଁ ସେ ନେଇ ଯାଞ୍ଚ ହେବ। ନମ୍ବର 4, ପ୍ରତି 6 ମାସରେ ମକ୍ଡ୍ରିଲ୍ ହେଉଛି କି ନାହିଁ ସେ ନେଇ ମଧ୍ୟ ଯାଞ୍ଚ କରାଯିବ। ନମ୍ବର 5, କର୍ମଚାରୀଙ୍କୁ ତାଲିମ ଦିଆଯାଇଛି କି ନାହିଁ ଏସବୁର ମଧ୍ୟ ଯାଞ୍ଚ କରାଯାଇଛି। 10 ଜଣିଆ ଟିମ୍ ପ୍ରତ୍ୟେକ ଜିଲ୍ଲାକୁ ଗଲେ, ଏଠି ହେଡ୍କ୍ୱାର୍ଟରରୁ ଗଲେ ଏବଂ ସେମାନେ ବିଭିନ୍ନ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ହସ୍ପିଟାଲରେ କ'ଣ ଫାୟାର ପ୍ରିଭେନ୍ସନ ଏବଂ ଫାୟାର ସେଫ୍ଟି ମେଜର ଅଛି ତାକୁ ତନ୍ନତନ କରି ଯାଞ୍ଚ କଲେ। ତେଣୁ ଇକ୍ୱିପମେଣ୍ଟ ଚାଲୁଛି କି ନାହିଁ ମଧ୍ୟ ତାହା ଯାଞ୍ଚ କଲେ। ପାଣିର ବ୍ୟବସ୍ଥା, ଫାୟାର ଏକ୍ସଟିଙ୍ଗୁଇସର୍ସ, ଅନ୍ୟ ଯାହା ବି ଆବଶ୍ୟକତା ଅଛି ତାକୁ ଯାଞ୍ଚ କଲେ। ଡାଇରେକ୍ଟର ଫାୟାର ସର୍ଭିସ ବା DGP ଫାୟାର ସର୍ଭିସ ଅଥରାଇଜ କରିଛନ୍ତି। 3 ଡିଷ୍ଟ୍ରିକ୍ଟରେ ସାଇମଲଟେନିୟସଲି ଚାଲିଛି, ଗୋଟେ ଜଗତସିଂହପୁର, ନୟାଗଡ଼ ଆଣ୍ଡ ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ତ ଆମେ ଜଗତସିଂହପୁରର 7 ଡିଷ୍ଟ୍ରିକ୍ଟ ଦେଖୁଛୁ, 7 ହସ୍ପିଟାଲ ଆମେ ଦେଖୁଛୁ। ଆମେ ବିଶେଷ କରି ଫାୟାର ସେଫ୍ଟି ମେଜରମେଣ୍ଟ କ'ଣ ରଖିଛନ୍ତି ଆମେ ଷ୍ଟାଫଙ୍କୁ ବି ପଚାରୁଛୁ, ଆପଣ ଯେଉଁ ଜିନିଷ ରଖିଛନ୍ତି ତାକୁ ଚଲେଇ ଜାଣିଛନ୍ତି ନା ନାହିଁ। ଓଡ଼ିଶା ଫାୟାର ସେଫ୍ଟି ଆଣ୍ଡ ପ୍ରିଭେନ୍ସନ ରୁଲ୍ 2017 ଅନୁସାରେ ଶୁକ୍ରବାର ଢେଙ୍କାନାଳ, ନୟାଗଡ଼ ଏବଂ ଜଗତସିଂହପୁରରେ ଏକକାଳୀନ ବିଭିନ୍ନ ହସ୍ପିଟାଲ ଏବଂ କ୍ଲିନିକରେ ରେଡ୍ କରାଯାଇଛି। ରେଡ୍ ବେଳେ ଢେଙ୍କାନାଳର 10, ନୟାଗଡ଼ର 9 ଏବଂ ଜଗତସିଂହପୁରର 7 ହସ୍ପିଟାଲ ନିୟମ ଉଲ୍ଲଂଘନ କରିଥିବାରୁ ସେମାନଙ୍କୁ ନୋଟିସ୍ କରାଯାଇଛି। 3 ମାସ ଭିତରେ ସେମାନେ ନିଜର ପକ୍ଷ ରଖିବେ, ପରେ ଯଦି ନିୟମ ଉଲ୍ଲଂଘନ କରନ୍ତି ତେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଅଗ୍ନିଶମ DG କହିଛନ୍ତି। 3 ମାସ ଭିତରେ ଯଦି ସେମାନେ କମ୍ପ୍ଲାଏ କରିବେ ତାପରେ ଆମେ ଆଉ ଗୋଟେ ଇନ୍ସପେକ୍ସନ କରି ତାକୁ ଦେଖିବୁ, ଏବଂ ଯଦି କମ୍ପ୍ଲାଏ କରିବେ ଭଲ କଥା, ଯଦି କମ୍ପ୍ଲାଏ ନହେଲା ତାହେଲେ ବାକି ଯାହା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଅଛି, ସିଲିଂ ହୋଇପାରିବ, ପ୍ରୋସିକ୍ୟୁସନ ହୋଇପାରିବ, ସେ ଦିଗରେ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା ପରେ ଚେତା ପଶିଥିଲା ରାଜ୍ୟ ସରକାରଙ୍କର। କାର୍ଯ୍ୟକାରୀ ହୋଇଥିଲା ଓଡ଼ିଶା ଫାୟାର ସେଫ୍ଟି ଆଣ୍ଡ ପ୍ରିଭେନ୍ସନ ରୁଲ୍ 2017। ଭୁବନେଶ୍ୱରରୁ ପ୍ରବୀର ପ୍ରଧାନ, କଟକରୁ ଜୟ ମହାନ୍ତି, ନୟାଗଡ଼ରୁ ନବ ମିଶ୍ର, ଜଗତସିଂହପୁରରୁ ପିନାକୀ ମହାନ୍ତି, ଢେଙ୍କାନାଳରୁ ପ୍ରଦୀପ ସେନାପତି, ନ୍ୟୁଜ 18 ଓଡ଼ିଆ। ଦେଖିବା ପରବର୍ତ୍ତୀ ଖବର। ମକା ମଣ୍ଡି ଖୋଲି ନାହିଁ, ନବରଙ୍ଗପୁରରେ ବଢୁଛି ମକା ଚାଷୀଙ୍କ ମୁଣ୍ଡ ବିନ୍ଧା।
अभावी बिक्री शिकार होती मका चाषी जिले में मका मंडी न खोलिले आगक आंदोलन तीव्र होती विरोधी सेबड़ अंतर्जात बजार में मकार दाम कम थी सरकार मका कि जिला प्रशासन नवरंगपुर सरकार मका मिशन फेल अमल समय अभावी बिक्री शिकार होती मका चाषी परिस्थिति एपरी होई आत्महत्या धमक देउछंती चासी चासी आत्महत्या कले सरकार दायी रहिबे बोली कहिछंती डाबुगा विधायक अभियोग करिछंती मका पई केंद्र सरकार क्विंटल पिछा 1425 टंका धार्य करिछंती हेले मंडी न खोलिबारु बाध्य होई चासी 800 रु 900 टंका रे बिक्री करूछि जिलार 10टी ब्लॉक रे आधो मका मंडी खोली नाही नियंत्रित बाजार कमिटी चासिंग कठारु टिकस आदाय करूछि किंतु मका संग्रह करूना नवरंगपुर में मका प्रक्रियाकरण 2004 रु मनसाट कंपानी और पर सिसोर कंपानी एवं अम्फेड सह चुक्ति करिथिला जिला प्रशासन किंतु ताहा केवल कागज कलम सीमित रही मंडी न खोलिले आंदोलन तीव्र करिवो बोली धमक देछि कांग्रेस जहाँ को समर्थन करिछि बीजेपी बीजेडी रो जवाब खूब शीघ्र नुआ मका प्रक्रियाकरण यूनिट खोलिया पदक्षेप नेउछंती सरकार घोषणा करथिले मिशन तैयारी करते जमी आलू मिशन करते प्याज मिशन करते मका मिशन करते तार क्विंटाल पिछा 1425 टाँग धार्य करते कि आज पर्यटन कौन सी मंडी खोल जाए से सरकार अपारग सरकार जो मका चाषी आत्महत्या करती सरकार दायी रे जो चाषी अभावी बिक्री शिकार होती प्रति ब्लक मंडी मका मंडी खोल जाऊ 1425 टंका निर्धारित मूल्य रे जो चासी जेते मका आनुछंती तांको ठेरु युद्धकालीन भितरे किणा जाउ मका चासी एमएसपी पैबारु वंचित होउछंती मंडी खोलु नाही प्रोसेसिंग सेंटर नाही मकार आमे मका बहुत कम रेट रे 8 टंका 10 टंका रे बिकबा पई हमर चासी को बाध्य करा होची हमर लोक दादन हबा पई बाध्य होउछंती 49 क्रोर्स रो गोटे कंपनी सहित एमओयू होई छी पीपीपी मोड रे एटा करा जिवो बा कंपनी सेटी खोलिबो ताकू सबु प्रकार सहयोग करा जिवो कथा कहबी जे मेज प्रोसेसिंग पाई की राज्य सरकार पापड़हांड रे जो प्लांट खोलु चंती जदी सेटा करा जिवो ताहाले वैल्यू एडिशन हबो एवं एयार गोटे बडो समाधान नै परिबो जिला रे मक्का मंडी न खोलिबारु दहगंज होउछंती चासी आगो को चरम पदक्षेप नबाकू बाध्य हेबे बोली कहिछंती असंतुष्ट चासी सेबडे जिला प्रशासन कहिछि अंतर्जातीय बाजार रे मकार दाम कम रही छे सरकार मका चासिंग को ठारु मका एमएसपी दर रे किणी पारु नहंती बहुबार कलेक्टर को सरकार को अभिजोग कलो मेमोरन देलो रास्ता रो कलो एबे 800 रे भी मका हमरो जाउ नै जो द्वारा चासी बाध्य है आत्महत्या करिवे जेतु इंटरनेशनल नेशनल मार्केट रे बता मकार दाम ता बतन बहुत कम अछि से पे नेशनल इंटरनेशनल लेवल ट्रेडर मैंने आसूना बीड करना जो समस्या उपजुच्छे जहाँ लोक बर्तमान स्पेकुलेसन कर नेक्स्ट मंथ रे ता रेट बढ़ी जाए चाषी मान बर्तमान अनुरोध करपेक्षा करते मका चाषी समस्या दूर हम कौन अंतर्जात बजार में कम दर थी जिला प्रशासन हाथ टेकी सेपटे मका अमल कर मुंडे हाथ दे बसी चाषी नवरंगपुर हृषिकेश मिश्र भुवनेश्वर कैमरामैन सुकांत पाणिग्राही सह दुर्गा प्रसाद षडंगी न्यूज 18 ओडिया नर्सिंग संघर आंदोलन जो राज्य चारि बड़ मेडिकल रोगी सेवा प्रभावित सेबे नर्सिंग कर्मचारी संघर आंदोलन भी एक भिन्न मोड़ रे मंत्री सहित आलोचना पर आंदोलन स्थगित रखा संघर मुखिया स्थिर कले आंदोलन ओहरिया नाराज नर्सिंग कर्मचारी एभलिक आंदोलन को जोरदार करने को चेतावनी भिन्न एक मोड़े नर्सिंग कर्मचारी संघर आंदोलन स्वास्थ्यमंत्री आलोचना पर संघर मुखिया आंदोलन स्थगित रखा घोषणा करु आंदोलन ओहरिया नाराज नर्सिंग कर्मचारी आंदोलन में नर्सिंग कर्मचारी बसी बेले सभापति किंबा संपादकों देखा ना अन्य पक्षे 6 वर्ष अधिक चाकरी कर ठिका कर्मचारी स्थायी करने ग्रेड पे बढ़ावा आदि 10 दफा दावी पूरण ना जाए आंदोलन जारी रखा चेतावनी संघ पांच दिन धरी आम आंदोलन होलानी किंतु स्वास्थ्य सेवा रे एते बाधा प्राप्त होलानी किंतु मुख्यमंत्री कहउछंती आमे देखिबा से बिषय रे मु चिंता करबी 2 मास परे कहिबी आपण चाहु त लेखि कि दियंतु आमे चाहु जो लेखि कि दियंतु जो जिनसोटा आलोचना पई जाई छंती जे पिला माने वर्तमान ओडी बसछंती जे से माने आसी कि मीडिया वाला को आगरे एवं पिला माने को आगरे
ଗୋଟେ ନିର୍ଭରଯୋଗ୍ୟ ପ୍ରତିଶ୍ରୁତି ଦିଅନ୍ତୁ, ହେଲେ ଆମେ ମାନେ ଉଠିଯିବୁ। ସେପଟେ ନିଜ ଜିଦରୁ ହଟିବାକୁ ନାରାଜ ଏସ୍ସିବି ମେଡିକାଲ କଲେଜରେ କାର୍ଯ୍ୟରତ ଫିକା ନର୍ସିଂ କର୍ମଚାରୀ କାର୍ଯ୍ୟ ବନ୍ଦକୁ ଓହ୍ଲାଇଛନ୍ତି ଏସ୍ସିବି ନର୍ସେସ ଆକ୍ସନ କମିଟିର 320 ସଦସ୍ୟ। ସେହିଭଳି କଟକ ଶିଶୁ ଭବନରେ କାର୍ଯ୍ୟରତ 115 ଚୁକ୍ତିଭିତ୍ତିକ ନର୍ସିଂ କର୍ମଚାରୀ ମଧ୍ୟ ଆନ୍ଦୋଳନରେ, ଯାହାକୁ ନେଇ କଟକ ସହରର 2 ବଡ଼ ଚିକିତ୍ସାଳୟରେ ସ୍ୱାସ୍ଥ୍ୟ ସେବା ପ୍ରଭାବିତ। ଆଲୋଚନା ଯେଉଁ ବିଫଳ କଥା କହୁଛନ୍ତି, ଆମ ସହିତ ତ କେହି ଏପର୍ଯ୍ୟନ୍ତ ଆଲୋଚନା କରିବା ପାଇଁ ଆସିନାହାନ୍ତି। କେବଳ ଆମେ ଯେହେତୁ 2 ଧରି ଧାରଣା ଦେଇଥିଲୁ, ବାଧ୍ୟ ହୋଇକି ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି କାଲିଠାରୁ ଆଜି ଆମର 2 ଦିନ କାର୍ଯ୍ୟବନ୍ଦ ଆନ୍ଦୋଳନର। ତ କାଲି ଆମେ ସୁପରିଟେଣ୍ଡ ଅଫିସ ଘେରାଉ କରିଥିଲୁ, ଯେହେତୁ ଆମ କର୍ତ୍ତୃପକ୍ଷ ଏଠି ଆସି ଆମକୁ ପଦେ ପଚାରିଲେ ବି ନାହିଁ କ'ଣ ପାଇଁ ଆପଣ ଏଠି ବସିଛନ୍ତି। ନର୍ସିଂ ସଂଘର ଆନ୍ଦୋଳନ ଯୋଗୁଁ ବ୍ରହ୍ମପୁର ଏମ୍କେସିଟି ହସ୍ପିଟାଲରେ ପରିସ୍ଥିତି ଜଟିଳ ହୋଇପଡ଼ିଛି। ଆନ୍ଦୋଳନରେ ସାମିଲ ହୋଇଛନ୍ତି ଇନ୍ଚାର୍ଜ ଷ୍ଟାଫ୍ ନର୍ସମାନେ। ଏଭଳି ସ୍ଥଳେ କାର୍ଯ୍ୟରେ ସହଯୋଗ ପାଇଁ ନର୍ସିଂ କଲେଜର ଛାତ୍ରୀଙ୍କ ସହାୟତା ଲୋଡ଼ାଯାଇଛି। ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସୁପରିଟେଣ୍ଡ କିଛି ବୁଝୁନାହାନ୍ତି, ପିଲାମାନଙ୍କ କଥା ବୁଝୁନାହାନ୍ତି କି ୱାର୍ଡର କେୟାର କଥା କିଛି ବୁଝୁନାହାନ୍ତି। ସେ ଅନ୍ୟ ଅଦରୱାଇଜ ଆଉ ସମସ୍ତଙ୍କୁ ଶୋଧୁଛନ୍ତି, ତେଣୁ ସମସ୍ତଙ୍କ ତରଫରୁ ମୁଁ କହୁଛି ସୁପରିଟେଣ୍ଡ ତୁରନ୍ତ ବୁଝନ୍ତୁ ଆଉ ଏ ବିଷୟରେ କିଛି ଗୋଟେ ତୁରନ୍ତ ଡିସିସନ ନିଅନ୍ତୁ। ସମାନ ଦାବିରେ ବୁର୍ଲା ବଡ଼ ମେଡିକାଲ ଭୀମସାରର ଠିକା ନର୍ସମାନେ ମଧ୍ୟ ଆନ୍ଦୋଳନ ଜାରି ରଖିଛନ୍ତି, ଫଳରେ ରୋଗୀ ସେବା ପ୍ରଭାବିତ ହୋଇଛି। ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁ, କଟକରୁ ଜୟ ମହାନ୍ତି, ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଏବଂ ଭୁବନେଶ୍ୱରରୁ ମଳୟରଞ୍ଜନ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଗାମୀ ଓଡ଼ିଶାର ବିକାଶ ଯାତ୍ରାର ନାରା ଦେଇ ପ୍ରତିଷ୍ଠା ଦିବସରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। 26 ତାରିଖରେ ପୁରୀରେ ଅନୁଷ୍ଠିତ ହେବାକୁ ଥିବା ପ୍ରତିଷ୍ଠା ଦିବସରେ ସାଧାରଣ ନିର୍ବାଚନ ପାଇଁ ବି ବିଗୁଲ ବଜାଇବେ ନବୀନ। ସରକାରଙ୍କ ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଦେବେ ଗୁରୁମନ୍ତ୍ର। ଶ୍ରୀକ୍ଷେତ୍ର ପୁରୀରେ ବିଜେଡିର 20ତମ ପ୍ରତିଷ୍ଠା ଦିବସ ପାଇଁ ଏ ହେଉଛି ପ୍ରସ୍ତୁତି। 26 ତାରିଖରେ ରୋଡ୍ ଶୋରେ ଭୁବନେଶ୍ୱରରୁ ପୁରୀ ବାହାରିବେ ନବୀନ। ରାସ୍ତାର ବିଭିନ୍ନ ସ୍ଥାନ ଓ ପ୍ରମୁଖ ଛକରେ ଲୋକଙ୍କୁ ଭେଟିବେ ବିଜେଡି ସୁପ୍ରିମୋ। ପୁରୀରେ ପହଞ୍ଚି ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବେ ନବୀନ। ତାପରେ ସ୍ୱର୍ଗଦ୍ୱାର ଯାଇ ବିଜୁ ବାବୁଙ୍କ ସମାଧିସ୍ଥଳରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ଏହାପରେ ପୁରୀ ଇଣ୍ଡୋର ଷ୍ଟାଡିୟମରେ ଆୟୋଜିତ ହେବାକୁ ଥିବା ବିଜେଡି ପ୍ରତିଷ୍ଠା ଦିବସରେ ଯୋଗଦେବେ ନବୀନ। ରଖୁଛୁ।